ପିୟୁସିସିକୁ ନେଇ ସରକାରଙ୍କ ୟୁଟର୍ନ। ସରକାରଙ୍କ ନିଷ୍ପତ୍ତିକୁ ନବୀନଙ୍କ କଟାକ୍ଷ। ବିଜେଡି ଆଗରେ ହାର ମାନିଲେ କି ସରକାର? ରାଜ୍ୟରେ ପଲ୍ୟୁସନ ସାର୍ଟିଫିକେଟକୁ ନେଇ ଧରପଗଡ଼ ଚାଲିଥିବା ବେଳେ ସରକାର ନିଜ ନିଷ୍ପତ୍ତି ବଦଳାଇଛନ୍ତି। ପଲ୍ୟୁସନ ପାଇଁ ଲାଗିଥିବା କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଜାନୁଆରୀ 1ରେ ରାଜ୍ୟ ସରକାର ନୋ ପିୟୁସିସି ନୋ ଫୁଏଲ ଘୋଷଣା କରିଥିଲେ। ଆଉ ଏହି ଘୋଷଣା ପରେ ଲୋକେ ଅଡୁଆରେ ପଡ଼ିଥିଲେ। ସାରା ଓଡ଼ିଶାରେ ଦେଖିବାକୁ ମିଳିଥିଲା ଜନ ଅସନ୍ତୋଷ। ସାରା ରାଜ୍ୟ ଏବେ ପ୍ରଦୂଷଣରେ ପରିପୂର୍ଣ୍ଣ। ଆଉ ସେଥିରେ ରୋକ ଲଗାଇବାକୁ ସରକାର ଆଣିଥିଲେ ନୂଆ ନିୟମ। ସମସ୍ତ ଚାଳିତ ଗାଡ଼ିର ପଲ୍ୟୁସନ ଯାଞ୍ଚ ସହ ସାର୍ଟିଫିକେଟ ବାଧ୍ୟତାମୂଳକ କହିଥିଲେ ସରକାର। ଆଉ ଏହି ନିୟମକୁ ଦୃଷ୍ଟିରେ ରଖି ଗାଡ଼ି ଚାଳକଙ୍କ ଛାତିରେ ପଶିଥିଲା ଛନକା। ଏହାକୁ ଅନେକାଂଶରେ ନାପସନ୍ଦ କରିଥିଲେ ଜନସାଧାରଣ। ତେବେ ଏହାରି ଭିତରେ ଲୋକମାନଙ୍କ ଭିତରେ ଅସନ୍ତୋଷକୁ ଆଖି ଆଗରେ ରଖି ସରକାର ନିଜ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଛନ୍ତି। ପ୍ରଥମେ ଫେବୃଆରୀ 1 ଯାଏ, ପରେ ମାର୍ଚ୍ଚ 31 ଯାଏ, ଏବେ ଶେଷରେ ଏପ୍ରିଲ 1 ଯାଏ ତାରିଖ ଘୁଞ୍ଚାଇଛନ୍ତି ସରକାର। ଯାହାକୁ ନେଇ ସରକାରଙ୍କୁ କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସରକାରକୁ ସମାଲୋଚନା କରି କହିଛନ୍ତି ଅନେକ କଥା। ନବୀନ ସରକାରକୁ ଟାର୍ଗେଟ କରି କହିଛନ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ପିୟୁସିସି ପ୍ରକ୍ରିୟାରେ ଘୋର ଅବ୍ୟବସ୍ଥା ଦେଖାଦେଇଛି। ଏନେଇ ବାରମ୍ବାର ମତ ବଦଳାଉଛନ୍ତି ରାଜ୍ୟ ସରକାର। ଫଳରେ ରାଜ୍ୟରେ ଏକ କଠିନ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ନୀତି ଯୋଗୁଁ ଲୋକେ ହଇରାଣ ହେବା ସହ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆହୁରି ମଧ୍ୟ କହିଛନ୍ତି, ରାଜ୍ୟ ସାରା ଟେଷ୍ଟିଂ ସେଣ୍ଟର ଆଗରେ ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଆଗୁଆ ପ୍ରସ୍ତୁତି ନ କରି, ଭିତ୍ତିଭୂମି ନ ଯୋଗାଇ ଏପରି ଏକ ନିଷ୍ପତ୍ତି ନେବା ଫେଲ୍ ସାବ୍ୟସ୍ତ ହୋଇଛି। ଲୋକଙ୍କ ଅସନ୍ତୋଷ ଦେଖି ରାଜ୍ୟ ସରକାର ବାଧ୍ୟ ହୋଇ ବାରମ୍ବାର ୟୁଟର୍ନ ନେଇଛନ୍ତି। ରାଜ୍ୟବାସୀ ହଇରାଣ ନ ହେବା ଲାଗି ଏକ ସୁପ୍ରଶାସନ ଓ ସରକାରୀ ନୀତି ପ୍ରଣୟନ ହେବା ଜରୁରୀ ବୋଲି କହିଛନ୍ତି ନବୀନ। ଯଦିଓ ଯାନବାହନ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହା ଜନସାଧାରଣଙ୍କୁ ଅସୁବିଧାରେ ପକାଇ କାର୍ଯ୍ୟ କରାଯାଇ ନପାରେ। ସରକାରଙ୍କ ଏପରି ଅବ୍ୟବସ୍ଥା ବେଳେ ବିଜେଡି ଲୋକଙ୍କ ସହ ଦୃଢ଼ ଭାବେ ଠିଆ ହୋଇଛି ବୋଲି କହିଛନ୍ତି ନବୀନ। ସେଥିଲାଗି ପିୟୁସିସି ଟେଷ୍ଟିଂ ସୁବିଧା ବୃଦ୍ଧି କରାଯାଉ। ଏହା ସହ ପ୍ରକ୍ରିୟାକୁ ସରଳୀକରଣ କରିବା ସହ ଅନଧିକୃତ ଫାଇନ୍ କିପରି ନ ପଡ଼ିବ, ସେଥିପ୍ରତି ଦୃଷ୍ଟି ଦିଆଯାଉ। ନିଜର ତ୍ରୁଟିରୁ ଶିକ୍ଷା ଲାଭ କରି ରାଜ୍ୟବାସୀଙ୍କ ଲାଗି କଲ୍ୟାଣକାରୀ ନିଷ୍ପତ୍ତି ନେବାକୁ ସରକାରଙ୍କ ନିକଟରେ ବିଜେଡି ସୁପ୍ରିମୋ ଦାବି କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ଜୋରଦାର ଲଢ଼େଇ କରି ରାଜରାସ୍ତାକୁ ଓହ୍ଲାଇଥିଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ କହିବା କଥା ହେଉଛି, ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ରହିଛି। ବାକି ଅନ୍ୟ ସମସ୍ତ ଗାଡ଼ି ଏହି ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏ ଦିଗରେ ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ହେଲେ ଜନସାଧାରଣ ଏଥିପାଇଁ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଏବେ କୋହଳ କରାଯାଇଛି। ଏପ୍ରିଲ 1 ପର୍ଯ୍ୟନ୍ତ ତାରିଖ ଘୁଞ୍ଚାଇଛନ୍ତି ସରକାର। କେବଳ ତାରିଖ ବଦଳି ତାହା ନୁହେଁ, ଟୋଲଗେଟ୍ରେ ଇ ଡିଟେକ୍ସନରେ କଟୁଥିବା ଜରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟର ଯାନ ଆଇନ ଅନୁଯାୟୀ ଲାଗୁ ହେଉଥିବା 10,000 ଟଙ୍କା ଜରିମାନାକୁ କମାଇବା ନେଇ ତର୍ଜମା କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପିୟୁସିସି ଯେଉଁ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଦରକାର କି ନା ନାହିଁ, ଏଇଟା ଲୋକଙ୍କ ପାଇଁ, ଲୋକଙ୍କ ଜୀବନ ଆମ ପାଇଁ କେତେ ମୂଲ୍ୟବାନ ଏବଂ ସରକାର ସବୁବେଳେ ଲୋକଙ୍କ ଜୀବନ ଚିନ୍ତା କରିବା କଥା। ପରିବେଶ ସହିତ ଆଉ ଜୀବନ ଅଙ୍ଗାଅଙ୍ଗୀ ଜଡ଼ିତ। ପରିବେଶ ପ୍ରଦୂଷିତ ହେଉଛି ଏଇଥିପାଇଁ, ଯାହା କାରଣରୁ ସବୁ ଗାଡ଼ିକୁ ମ୍ୟାଣ୍ଡେଟୋରି ଅଛି ସାର୍ଟିଫିକେଟ୍ କରାଇବା ଏବଂ ସେଇଠି ଯେତେବେଳେ କଡ଼ାକଡ଼ି ଭାବେ ଲାଗୁ କରିବା, ଛାଟିଆ ଯେତେବେଳେ ଆସୁଛି, ସେତେବେଳେ ଅମାନିଆ ଲୋକମାନେ ହିଁ ଏଭଳିଆ କହୁଛନ୍ତି। ଆମର କ'ଣ ସବୁ ଲୋକ ଅମାନିଆ? ଗାଡ଼ିଟିଏ ଆଣିଲା ପରେ ସେମାନେ କରନ୍ତିନି, ପିୟୁସି ଆଣନ୍ତି କି ନା ନାହିଁ? କିନ୍ତୁ ଆଜିର ଦିନରେ ଆମେ ଦେଖିଲୁ, ଯେତେବେଳେ ଟେଷ୍ଟିଂ ଯେଉଁ ଅଛି ଇଏ ଏଟିପିସି ତାର, ହଁ, ତାର ସଂଖ୍ୟା କମ୍ ଅଛି। ସେ କାରଣରୁ ସମସ୍ତଙ୍କୁ ତୁରନ୍ତ ସାର୍ଟିଫିକେଟ୍ଟି ମିଳୁନାହିଁ ଏବଂ ତାକୁ ଆଖି ଆଗରେ ରଖି, ଲୋକଙ୍କର ଭାବକୁ ଦେଖିକିରି ଆମେ ତାକୁ ମାର୍ଚ୍ଚ ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେନସନ୍ କରିଛୁ। ରାଜ୍ୟରେ ଦିନକୁ ଦିନ ବାୟୁ ଗୁଣବତ୍ତା ଅସହ୍ୟ ସହ ଖରାପ ହେବାରେ ଲାଗିଛି। ଆଉ ପ୍ରଦୂଷଣ ମାତ୍ରାକୁ ରୋକିବା ଆମ ସମସ୍ତଙ୍କ ପ୍ରାଥମିକ କର୍ତ୍ତବ୍ୟ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେଥିପାଇଁ ପରିବହନ ପରିବେଶ ସୁରକ୍ଷାକୁ ଲକ୍ଷ୍ୟ ରଖି ପ୍ରଦୂଷଣ ଯାଞ୍ଚ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ମୋଟରଯାନ ଆଇନ ଅନୁଯାୟୀ ଏହା ବାଧ୍ୟତାମୂଳକ ମଧ୍ୟ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ନବୀନଙ୍କ ଏହି କଟାକ୍ଷ ଭରା ପୋଷ୍ଟ ଏବେ ସରକାରଙ୍କୁ ଅଡୁଆରେ ପକାଇଛି। ତେବେ ପଲ୍ୟୁସନ ସାର୍ଟିଫିକେଟ ତାତି ଆଗକୁ କେତେ ଦିନ ଏମିତି ଲାଗି ରହିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।